जय जगन्नाथ फ्रेंड, वेलकम टू माय यूट्यूब चैनल त्रिशा आईसी कुकिंग। केमिति अछंती आपण माने? आशा करूची समस्ते भलरे थिबे। आशा करूची आजिर भिडियोटी आपण मानकु बहुत भल लागिवो। भल लागिले भिडियोटी लाइक करंतु, आपण मानक रिलेटिव आ फ्रेंड मानक सह शेयर करंतु एवं ए भली नुआ नुआ भिडियो देखिबा पाई चैनलटी को सब्सक्राइब करंतु आ पाखरे थिबा बेल आइकन को प्रेस करबा पाई भूलिबेनी। आ आपण मानकु मो आज गोटी खुशी खबर जणैबाकू चाहूँची मो चैनल विषय रे। आपण मानक भल पाइबा आ आशीर्वाद जोगु मोर 100 सब्सक्राइबर हेइछंती। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଆପଣମାନେ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ଏମିତି ମୋତେ ଭଲ ପାଇବା ଓ ଆଶୀର୍ବାଦ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ମୋ ସହ ଏମିତି ସବୁବେଳେ ଥିବେ। ଆପଣମାନେ ଚାହିଁଲେ ଆଉ ଏମିତି ସବୁବେଳେ ସପୋର୍ଟ କରୁଥିଲେ ମୋର 1K ସବସ୍କ୍ରାଇବର ହେଇଯିବେ। ଚାଲନ୍ତୁ ଆଜିର ରେସିପି ବିଷୟରେ ଜାଣିବା। ଆଜି ମୁଁ କୋଶଳା ଶାଗ ଓ ଆଳୁ ବାଇଗଣ ବଡ଼ି ଭଜା ଆପଣଙ୍କୁ ଦେଖେଇବି ସିମ୍ପଲ ୱେରେ। ମୋ ବାପା ମାର୍କେଟରୁ କୋଶଳା ଶାଗ ଆଣିଥିଲେ। ମୋତେ କହିଲେ, ମା ଆକୁ ଟିକେ ଭଲ ଭାବରେ ତୁ ଭାଜିଦେ। ମୁଁ ସେଥିପାଇଁ ଏଇ ଆଇଡ଼ିଆରେ ଭାଜିଲି। ଦେଖନ୍ତୁ ଆମ ମନ୍ଦାର ଫୁଲ ଗଛ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଚାଲନ୍ତୁ ଶାଗକୁ ବାଛି ଧୋଇକି ବନେଇବା। ଶାଗ ଧୁଆ ସରିଗଲା। ଏବେ ଚାଲନ୍ତୁ ଶାଗକୁ କାଟିବା। ଦେଖନ୍ତୁ ମୁଁ କିପରି କାଟୁଛି। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ମୋତେ ଛୁରୀରେ କାଟିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଛୁରୀରେ କାଟିଲି। ମୁଁ ଏମିତି ସବୁ ଶାଗ କାଟିଦେଲି। ଦେଖନ୍ତୁ କିପରି ଦେଖାଯାଉଛି।
ଦେଖନ୍ତୁ କୋଶଳା ଶାଗ, ଆଳୁ ବାଇଗଣ ବଡ଼ି ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଖାଇଦେବାକୁ ଇଚ୍ଛା ହେଉଛି ନା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।